बास हाँ ठीक है सखी मु कहि आसिली ता बाबू कहि आसिली कहि आसिलो कहले सिए कहले शीघ्र पळे आसिबु जहाँ फूल मिलिबो मिलिबो जहाँ न मिलिबो नाही शीघ्र आसिले रोषेई पत्र करिबि ना मु ताले शीघ्र चला डेरी करे हां हां ए मेरा हेले कपाट बातिल दिले फुसावन कुरिबे बिंदावन को न जाति पुष्प करिले संगे ले राधा कुआडे जीवा जानी छ कुआडे जीवा तमे तो रेडी हाउ ना जीवा केमिति तमे कुआडे जो हाट को आइछ त हाट को आइछ मतलब मु थोड़ा हे जिले बाहर भी कोड आउ हां घर अथति आउ हां चल जीवा हां हां ए सब वृंदावने जीवा तमे कोन जानि छ तमे पूरा टाहाबाळुगा ए सखी के तमे फूल तोली जीवनी जीबालो आ कोन करछ मला बाहर की रेडी हेजो छोटी के खाली हे बाहर रेडी न हो खाली हम सखी फूल तोली वाले डीजे बाजिले फूल तोलीबे आउ हेगा तो बिहा कर तमे तापर लड़का सखी ना आसीबो नाले सखी मन को करसुनी से डीजे बाजिले फूल तोली जेबे ताले आसीबो डीजे हैला बाजिबो डीजे बाजिले अच्छा भाई को भाई हमरा जो सखी ललिता सखी से जो पानी छेदा न से पानी छेदा जहां कहिबी के ता काई हम सखी बाहरबे हां किबा बाजू डीजे केमती बाजू ए असल ललिता भी सखा आसा पिया इंदु रेखा हेलो पिया इंदु रेखा भी सखा आसा पिया इंदु रेखा आसा पिया इंदु रेखा असल ललिता भी सखा आसा पिया इंदु रेखा आसा पिया काम चली जिबे बाली दरकार कोन फूल हमरा ताले ललिता सखी पे बाजीबो ए सखी फूल तोली बाली जिबे ललिता सखी हमें सखी हम पूरा झियो बिला हमें टीचर जले फूल तोले जिबा हां झियो बिला तो नाही चापी देला हां तले आसियो डीजे बाजिले हम सखी उठिले तले आसिला
କିଲୋ କୁତୁରୁ କଲା ହେ ସଖା ହଁ ନା ମତେ ଟିକେ ହସ ଲାଗିଲା ମତେ ଲାଗୁଛି ଏଇ ସଖାକୁ ଦେଖିକି ତମେ ଫସିଲ ଆଉ ଏ ଫସିବେ ରେ କି ଫସିବେ କି ନାଇଁ ନ ଆରେ ତାର ଟାଇମ ଅଛି ଆଲେ ସଖୀ ହଉ କୁଆଡେ କଣ ଆଇଲା ମୁଁ ଜାଣିପାରୁନି କିଛି କିଲୋ ଫୁଲ ତୋଳି ଯିବା ଲୋ ଯିବା ଯେ ଆଉ ତା ପତ୍ର କଲେ ସିନା ଜାଣିବୁ ଆମେ ଏ ତା ପତ୍ର କର ଟିକେ ସେତେ ଆଉ ହଉ ହଉ ଫୁଲ ଦେଖିବା ତୋଳି ଯିବା ହଁ ହଁ ଆସୁନ ଯିବା ଆଉ କାହିଁକି ଅଛ କିଲୋ ବସି ଯାଇଠି ହଁ ଆଉ ଆସ ଯିବା ଫୁଲ ତୋଳି ଭଉଣୀ ଆସ ଯିବା ଫୁଲ ତୋଳି ଆସ ଯିବା ଫୁଲ ତୋଳି ଭଉଣୀ ଆସ ଯିବା ଫୁଲ ତୋଳି ଆସ ଯିବା ଫୁଲ ତୋଳି ଭଉଣୀ ଆସ ଯିବା ଫୁଲ ତୋଳି ଆସ ଯିବା ଫୁଲ ତୋଳି ଭଉଣୀ ଆସ ଯିବା ଫୁଲ ତୋଳି ନଦୀ ମାଳତୀ ମରୁ ଆସେ ପତି ନଦୀ ନାଳତି ବହୁ ଭାଗ ପଦି ନଦୀ ମାଳତୀ ମରୁ ଆସେ ପତି ନଦୀ ନାଳତି ବହୁ ଭାଗ ପଦି କମଲାରେ ଆଇ ଭଉଣୀ ଆସ ଯିବା ଫୁଲ ଡିଜେ ବାଜିବ ଏ ତମେ ତ ଖାଲି ସାକ୍ଷୀ ବସି ଡିଜେ ବାଜ ଆସିବ ଆସିବ ଦଣ୍ଡ ଡିଜେ ଡିଜେ ନେଇଆ ଦେଖିବା ଏ ବଳୁଛି ତ ଆଉ ସଖୀର ଫୁଲ ତୋଳିଲେ ପଡି ଯାଉଛି ହେ ଭଲ ପାଟି ଆଣି ସବୁ ଗୋଟେଇବୁ ପାଟିରେ କଣ କିଲୋ ଆମେ ତ ଝିଅ ପିଲା ହଁ ଭଲ ତମେ ଯାଉନ ଆଉ ତମେ ଏତେ ଲେଟ୍ କରନି ବିଳମ୍ବ କର ପଛିକା ହଁ। ସଖୀକି ଦିଅ ହଁ ଖାଇଲେ ସଖୀ ହଁ। ଆଉ ଗୋଟିଏ କଥା ଆଉ କଣ ଅଛି କି ତମର ଦୁଇ ଯାଇ କାଲି ଆରାମ ଦୁଇ ଯାଇ ଯାଇ କାନିଆ ଦୁଇ ଯାଇ କାନିଆ ଦୁଇ ଯାଇ କାନିଆ ଏ ସଖୀ ତାଙ୍କ ସଖାଳେ ଫୁଲ ତୋଳିବାକୁ ଯାଇଥିଲେ ଗୀତ ଗାଇ ଯାଇଥା ଆମେ ଏମିତି ଗୀତ ଗାଇ ଗାଇ ଯିବା ଯିବା ମନ ଖୁସି କରିକି ହଁ ହଁ ଦେଖିବା ଦୁଇ ଯାଇ କାଲି ଆରାମ ଦୁଇ ଯାଇ କାନିଆ ଦୁଇ ଯାଇ କାନିଆ ଦୁଇ ଯାଇ କାନିଆ ପ୍ରକୃତି ସହିତ ମନ ହରତି ମନ ହରଲ এই মনোমণি ফুল তোলা সহজতি হ্যাঁ କିଲୋ ସଖୀ ତମେ ଜୁଇ ଯାଇ ଟଗର ଦଉଛ ଟଗର ତ ଦେଲେ କଳା କାଠକୁ ଭାରି ଜଳୁଥବ ତ ଆଉ ଯୋଉ ରଙ୍ଗିନୀ ପାଟିକି ଧଳା ଫୁଲ କମ ମ୍ୟାଚ କି ଖାଇଲେ ସଖୀ ତମେ ଯୋଉ ଫୁଲ ଦଉଛ ଦିଅ ଏ ସଖୀ বলো বলো হ না ମୁଁ କାହାକୁ ଦେବି ଜାଣିଛୁ କହୁଛି ପିଲା ମୋ ଟିକେ ଦେବି ଆଉ ତମ ଟିକେ ଦିଅ ଆଉ ମୁଁ କୋଉ ଫୁଲ ଦେବେ ଜାଣିଛ ଏ? ଏଇ ଯୋଉ ସଖା ଖଣ୍ଡିକ ଅଛି ଲମ୍ବା ଲମ୍ବା ଫୁଲ ହଁ ଏ ସଖା ନାମ ଏ ତମକୁ ଟିକେ ଲମ୍ବା ଲମ୍ବା ଫୁଲ ଦରକାର ପିଲା ଯୋଉଟା ନାଡ଼ ଲାଗିଥିବ କିଲୋ ଫୁଲ ଦରକାର ଦେଖିବା କେମିତିଆ ଫୁଲ ଦବ ଦେଖିବା ତମେ ହେଲେ କେମିତିଆ ଫୁଲ ଦବ କହୁଛୁ ସେଇଟା କହିଲି ପରା ଏ ଲମ୍ବା ଫୁଲ ବୋଲି ନାଡ଼କୁ ନାଡ଼ ଲାଗିଥିବ ବିନା ସୂତାରେ ବୁଝି ହଁ ବିନା ସୂତାରେ ବୁଝିଛି ମୁଇ ହ୍ୟାଲୋ ବିନା ସୂତାରେ ବୁଝା ହବ ଅଗଠା ଆମର ବୁଝିଛି ମୁଇ ବିନା ସୂତାରେ ମୁଇ ବିନା ସୂତାରେ 이 오빠 ଆସୁ
କିଲୋ ସାହୁରି ତମେ ଯେତେ ଡେରି କଲଣି ମତେ ଲାଗୁଛି ଫୁଲରେ ଭ୍ରମର ବସି ପଡିବେ। ସେଇ କଥା ତ କହୁଛି ଆଉ। ହଁ ତା କାର୍ଯ୍ୟରେ ଆସିବି। ସତ କଥା ଏ ସଖୀ ତାହେଲେ ଆଉ ଡେରି କରନି। ଏ ମୋ ସାଙ୍ଗ ବାଉଳାଲୋ ଆସ ମୋ ସାଙ୍ଗ ବାଉଳା। ତଳି ଥିଲା ହୋଇର ବେଳା ଏବେ ନା ତାର ଦକାର ଦାନ ହୋଇର ବେଳା। ସମ୍ବଲପୁରରେ ଫୁଲ ତୋଳା ଏ ସଖୀ ଏବେ ଆଉ କଣ କରିବା ଜାଣିଛ? କଣ କରିବା ଡେରି କଲେ କଣ ହବ ଜାଣିଛ? ଡେରି କଲେ ଦେଖିବା କଣ ହବ କହିଲ ଡେରି କଲେ ଫୁଟା ଫୁଲ ଲୋ ଡେରି କଲେ ଫୁଟା ଫୁଲ ଡେରି କଲେ ଫୁଟା ଫୁଲ ଲୋ ଡେରି କଲେ ଫୁଟା ଫୁଲ ଆମର ବୁଲିବେ ଲାଗିବ ଭଲ ଏବେ ଚଞ୍ଚଳ ଜଳ କିଲୋ ସଖୀ ତମେ ଯୋଉ ରେଟ୍ ରେ ଯାଉଛ ହଁ ମାନୁନ ତ ଆଉ। ଆରେ ସଖୀ ଫୁଲ ତୋଳା ସେତିକି ଥାଉ ଟିକେ ଆଗକୁ ଯିବା। ଏବେ କୁଆଡେ ଯିବା ଜାଣିଛ? ସ୍ନାନ କରିବାକୁ ଯିବା ଯେ ହେଲେ ଆଜି କାହିଁକି ମନ ହଉନି। ଗାଧେଇବାକୁ ମନ ହଉନି ନା ପିଲା ଆଉ ତୋର କଣ ହେଲା କିଲୋ ତୋର ମନ ହଉନି ଯିବାକୁ ହେଲେ ଘରେ ଗାଧେଇବୁ କିଲା ଆଉ ଘରେ ଗାଧେଇବୁ କି ଆଉ ନାଇଁ ଏଠି ବୋରିଂ ହେଇଛି ଗାଧେଇ ପଡିବା ତ। ବୋରିଂରେ ଆମର ଯୋଉ ସଖା ଅଛି ଏ ବୋପାସ ଯେମିତି ହଉଛି ମୋ ମନ ବିଲକୁଲ ହଉନି ଯିବା। ଶୁଣିଲ ତମେ ତା କଥା କଣ ବୁଝୁଛ କହିଲ? ତାକୁ କଣ ଡରିବ କହିଲ ଗୋଟେ? କାହାକୁ ଏ ସଖୀ ଏ କାହ୍ନା লাগি নদী
କାଲି ଯାହା କରିଥିଲା ସେଇ କଥା କହି ହବନି। କାଲି ହବନି କି ଏଇ ସଖା କହୁଛନ୍ତି ବଡ ବ୍ୟାଣ୍ଡ ଫଟେଇ ଦେବେ କାହିଁକି କହିଲ ପୁଣି କହୁଛନ୍ତି ମାନେ ପୁଣି କହୁଛନ୍ତି ଜୀବଦାନ କର ସହି କିଲୋ ତମ ଜୀବନଟା କେତେବେଳେ ଆମେ ନଲୁ କିଲୋ ତମ ଜୀବନଟା ଦବୁ। ଆରେ ସଖୀ ସିଏ କଣ ବଲ ଫଟେଇବେ କଣ ଏମିତି ସେମିତି ବଲ ସେଚୁରି ବଲ ନା ଏଇ ଫେକି ପାଇଲେ ହବ ସ୍ପିନର ଦେଖିଛ? ଆରେ ସଖୀ କଣ କରିଥିଲେ ମୁଁ ଟିକେ କହୁଛି। ଓଡିଶାର ଗରମ ହେଲା ଓଡିଶୀ କତେ ଓଡିଶୀ ଆସିବ ବାସ୍ କାଲି ଶୁଣଲ ସାହି କାଲି ସେତିକି କଣ କଲେ ଜାଣିଛ? କଣ କରାଯିବ ମୋ ନାଁରେ ସ୍ନାନ ସାରି ଆସନ୍ତେ ଘରକୁ ଫେରି ଯମୁନାରେ ସ୍ନାନ ସାରି ଆସନ୍ତେ ଘରକୁ ଫେରି ଯମୁନାରେ ସ୍ନାନ ସାରି ଆସନ୍ତେ ଘରକୁ ଫେରି ଯମୁନାରେ ସେତିକି ଆହୁରି ଅଛି ଯେତେ ମନା କଲି ଜମାରୁ ମାନିଲେ ନା ସିଏ କଣ ମାନିବ ଦେଖିଆ କହିଲ ଏରା ପୁରା ଚାରି ଦଉଡି କଟାଟା ସେ କଣ ମାନିବ? ବ୍ୟାଟ ଧରିକି ସେ ମାନିବ ଚାରି ଦୌଡ଼ି କଥା ଶିଖିଲ କଣ ଏ ବାପା ହେଇଥିବ ତା ରଙ୍ଗ ଢଙ୍ଗରୁ ଜଣା ପଡୁଛି ନା ହେଇଥିବ ସିଏ ଆଲେ ସଖୀ ସେ ଷଠ ନା ଦେଖିବା କୋଉ କବି ଫୁଲକବି ନା ଫୁଲକବି ତମେ କହୁଛ ଭାଇ ପୁଅ କଥା ତ ତମ କବି ମାନେ ଯେ ଲେଖୁଛନ୍ତି ଲେଖକ ଧର ଗଦେଇ ଗଦେଇ ଯେ ଲେଖିବେ ସିଂହ ଫାସେ ସଦାଇ ନଥିଲେ ଫାସେ ଗଦାଧର ସିଂହ ଫାସେ ସଦାଇ ନଥିଲେ ଫାସେ ଏକା ହୋଇ ଯମୁନା
ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ ନାହିଁ। ଯାହାହେଲେ ସ୍ନାନ କରିବ, ଆସି ନିତ୍ୟକର୍ମ କରିବ, ତାପରେ ସେବା କରିବ। ତାହେଲେ ଆପଣ ଡେରି କରନ୍ତୁ। ନାଇଁ ଚାଲ କୁଆଡେ କହିଲେ ଯିବା? ଘରକୁ ଘରକୁ ଆଉ ଘରକୁ ନୁହଁ, ଆଉ ଯମୁନାକୁ ଯିବା ହୋଇ ହରସ। ଯମୁନାକୁ ଯିବା, ଯମୁନା ଘରକୁ ନୁହଁ, ହଁ ଏ ଯମୁନାରେ ସ୍ନାନ କରି ହୋଇ, ଯମୁନାରେ ସ୍ନାନ କରି ହୋଇ, ଯମୁନାରେ ସ୍ନାନ କରି ସର୍ବ ହୋଇ, ଯମୁନାରେ ସ୍ନାନ ସାରି ସର୍ବ ହୋଇ, ସ୍ନାନ କରିବା ଉମା ମହେଶ। ଦେଖ କିଏ ଆସୁଛି, କିଏ କିଲ? ଏ ଦେଖ ଦେଖ ସଖୀ ବିଶାଖା ଆସେ, ଦେଖ ଦେଖ ସଖୀ ବିଶାଖା ଆସେ, ମୃଦୁ ହସି ବସନ ଭାସେ, ମୃଦୁ ମୃଦୁ ଭାଷା ବସନ ଭାସେ, ସରସ୍ୱତୀକା ସୁସତୀ ଏକା, ସରସ୍ୱତୀକା ସୁସତୀ ଏକା, ସରସ୍ୱତୀକା ସୁସତୀ ଏକା, ସରସ୍ୱତୀକା ସୁସତୀ ଏକା। କାହିଁ ପାଇଁ ଏତେ ମନ ବିରସ? ଚିତ୍ରରେଖା କରି ଘରୁ ଆସନ୍ତି, ଚିତ୍ରରେଖା କରି ଘରୁ ଆସନ୍ତି, ସଖିଏ ରେଖା ମନେ ଭାବନ୍ତି, ରେଖା ମନେ ଭାବନ୍ତି, ସେ ଦରିତା ଅମୃତ ସେ ବୁଝିବାରିତା ହଁ ଏ ସଖୀ હવે ଜାଣିଲେନି ଗୋଟେ କଥା କିଲ ଏମିତି ମୁଁ ଦିନେ ଗାଧୋଇ ଯାଇଥିଲି ଯେ କିଲ କହନାଲ ସେ କଥା ଏ ଯୋଉ ଗୌଡ଼ିଆ ଟୋକାର ମାନେ ଅଛନ୍ତି ସିଏ ଯାଇକି ଲତା ବାହାରେ କଣ କରୁଛନ୍ତି ଜାଣିଛ କହିବି କିଲ ସେ କଥାଟା ଯାହା କରୁଛନ୍ତି କଣ କରୁଛନ୍ତି? ହାଇଲୋ ଦିଆନାଇ କୋକୁ ଗାଧୋଇ ଗଲି ଛିଲୋ ଦିଆ ସାବୁନ ବେହେଲ ଦେଇ ହେଲି ହାଇଲେ ସଖୀ କଣ ହେଇଛି ଜାଣିଛି କିଲ ଏ ବାତରା ଟୋକା ଯେତେ ମତେ ଡୁଙ୍ଗି ମାରନ୍ତି ସେତେ ଏ ବାତରା ଟୋକା ଯେତେ ମତେ ଡୁଙ୍ଗି ମାରନ୍ତି ସେତେ ଏ ବାତରା ଟୋକା ଯେତେ ମତେ ଡୁଙ୍ଗି ମାରନ୍ତି ସେତେ ଏ ବାତରା ଟୋକା ଯେତେ ଡୁଙ୍ଗି ମାରନ୍ତି ସେତେ ଆଉ ଦେଖିବାକୁ ବଡ଼ ଗୋରା ଦେହ ଖାଲି କଲବଲ କଲବଲ ନଈ ପାଣି ଖଲ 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 ତୋ ବାଡ଼ି କିଆ ନେଇଗଲା ମୋ ନଡ଼ିଆ ତେଲ ଏ ସଖୀ, ଅଲୋ ନଡ଼ିଆ ତେଲ କୋଉଠି ଥୋଇଥିଲେ କି ନେଇ ଯାଉଛନ୍ତି? କିଲୋ ବନ୍ଧା ଘାଟରେ ଥୋଇକି ମୁଁ ଗାଧଉଛି ଦେଖିଲା ବେଳକୁ ଆସିକି ଟିକେ ତେଲ ଲଗେଇବି ବୋଲି ଭାବିଲି ସିଏ ଆଉ ରଖିଛି ମୁଁ ଆଉ ସିଆଡ଼େ ତ ମୁହଁ କରିକି ଗାଧଉଛି ବସାମଦା ହୋଇ ଆଉ ସିଏ କେତେବେଳେ ନବ ବୋଲି ମୁଁ ଜାଣିଛି କିଲୋ ଆଲୋ ଏ ସଖୀ, ହଁ ଭଲରେ ଗାଧ, ହଁ ହେଲେ ନୂଆ ଢଙ୍ଗରେ ଗାଧେଇବ। ଢଙ୍ଗରେ ଗାଧେଇବ ହଁ, ଆଜି ନୂଆ ଢଙ୍ଗରେ ଗାଧେଇବା ନା? ନୂଆ ଢଙ୍ଗରେ କେମିତି କିଲୋ ହଲୋ ହଁ କି ଜାଣି ମୁଁ ଜାଣିନି ଲୋ ନୂଆ ଢଙ୍ଗ ମାନେ ଗୋଟେ ଢଙ୍ଗରେ ଗାଧେଇବାର ସତ କଥା ଆମ ମୁଣ୍ଡ ରହିବ ତଳକୁ ଗୋଡ଼ ରହିବ ଉପରକୁ ଏମିତିଟା ଏଇ ଗାଧୁଆଟା ହଉଛି ନୂଆ ଗାଧୁଆ ସେଇଟା ହଁ ଆମେ ତ ସବୁବେଳେ ବସିକି ଗାଧଉଛେ ଠିଆ ହେଇକି ପାଣି ଭିତରେ ବସୁଛେ ଗଣ ମେଳା ହଇଲେ, ତପ ସଖୀ ଗଣ ମେଳା ହଇଲେ, ହଳଦୀ କଇର ସଙ୍ଗେ ଧରିଲେ, ହଳଦୀ କଇର ସଙ୍ଗେ ଧରିଲେ, ଯାଉଛନ୍ତି ତୀର ଯମୁନାର ତୀର, ଯାଉଛନ୍ତି ଧୀର ଯମୁନାର ତୀର, ଯାଉଛନ୍ତି ଧୀର ଯମୁନାର ତୀର, ଯାଉଛନ୍ତି ଧୀର ଯମୁନାର ତୀର, ଉଲଗ୍ନ ହୋଇ ରଖିଲେ ହାତ।
ଉପରକୁ ଲକ୍ଷ୍ୟ କରିକି ହଁ। ସାଇନ୍ ବୋର୍ଡ ମାରି ଦିଅନ୍ତୁ ଯେମିତି କେହି ପ୍ରବେଶ କରିପାରିବେନି। ଗୋଟେ କଥା ହେଲା ଯଦି ଆମେ ଝିଅ ପିଲାମାନେ ଯଦି ଗୋଟେ ଗାଧୁଆ ଗାଧେଇବା ଉଲ୍ଲଗ୍ନ ହେଇକି ଚାରିପଟେ ବୋର୍ଡ ମାରିବା ଦେଖ ଏଇଟା ହଉଛି ପଶ୍ଚିମ ଦିଗ ଏଇ ପାଖେ ଲେଖିଦେବା ନୋ ଆଡମିସନ ନୋ ଆଡମିସନ ହଁ ହଁ ଏଇପଟେ ହଉଛି ଉତ୍ତର ଦିଗ ଏଇପଟେ ଲେଖିବା ନୋ ଏଣ୍ଟ୍ରି ହଁ ଏଇଟା ହଉଛି ପୂର୍ବ ଦିଗ ଏଇପଟେ ଲେଖିଦେବା ପୁରୁଷ ପୁଅ ଲେଡିଜ ଘାଟକୁ ପ୍ରବେଶ ନିଷେଧ ହଁ ଆଉ ଏଇଟା ତ ଫାଙ୍କାଟା ଆଉ ହଁ ହଁ ପାଣି ଭିତରେ ସାରିକି ଆସିବ ଆଲୋ ଏ ସଖୀ ହଁ। ଏ ଆଲୋ ସଖୀ ମତେ ଭୟ ଲାଗୁଛି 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 ଆମ ପୁଅ କାନା ଘରେ ରହିଛି ଆମ ପୁଅ କାନା ଘରେ ରହିଛି ଗଙ୍ଗା କହୁଛନ୍ତି ଭୟ ନାହିଁ କିଛି ଭାବୁଛନ୍ତି ଭୟ ନାହିଁ କିଛି ଗଙ୍ଗା କହୁଛନ୍ତି ଭୟ ନାହିଁ କିଛି ଭାବୁଛନ୍ତି ଭୟ ନାହିଁ କିଛି ଘରେ ବସନ ରଖ ଆଲୋ ଏ ସଖୀ କିଛି ଭୟ ନ କରିକି ହଁ ମନ ଖୁସିରେ ପୁରା ଗାଧାଅ ଏଇ ଯାଉ ରଖେଲ ଏଠି ରଖେ ବସ୍ତ୍ର ତ ଥୁଆ ହେଲା ଆଲୋ ଏ ସଖୀ ହଉ ଲଗ୍ନ